ଦେହରେ ପଡ଼ିଲେ ଖରା ପାରିବିନି ସହି ବାଦଲ ହେଇ ଉପରେ ଦୌଥିବି ଛାଇ ତତେ ପାଇବାକୁ ଟିକେ ଛୁଇଁବାକୁ ଜୀବନ ହେଲି ମୋ ପାଇ ମୋ ପାଇ ତୁମେ ମୋ ଜୀବନ ତୁମେ ମୋ ପ୍ରେମ ତୁମକୁ ଭୁଲି ଯିବି ତ ସବୁ କିଛି ଭୁଲି ଯିବି ଏମିତି ଅନେକ ରାତି ଏ ସନମ ଜୀବନରେ ଆସିଛି ଏଇଟା ମୋ ପାଇଁ ନୂଆ ନୁହେଁ ଏ ରାତି ତମ ପାଇଁ ନୂଆ ନହି ପଇସେ ହେଲେ ହେଲେ ମୁଁ ତ ନୂଆ ନା ତୁ ବି ପୁରୁଣା ହେଇଯାଇଛୁ ତୋ ଛାତିରେ ହାତ ରଖି କହିପାରିବ ବିବେକ ସହିତ ସମ୍ପର୍କ ନଥିଲା ବୋଲି ନା ବିବେକ ମୁଁ ଭଲ ପାଉଥିଲି ସତ ହେଲେ ତାଙ୍କ ସହିତ ଅନେକ ନାରୀ ଗୋଟାଏ କି ଦୁଇଟା ଛୁଆର ମା ହୋଇସାରିବା ପରେ ସ୍ୱାମୀ ପାଖରେ କୁଳଦୀପକୁ ସାକ୍ଷୀ ରଖି କୁହନ୍ତି ଆମେ ସତୀ ମହା ସତୀ ଯଦି ବିଶ୍ୱାସ ନଥିଲା ତାହେଲେ ପ୍ରତିଶୋଧ